ଚକା ଆଖିତର କେଡ଼େ ମନର ବା କଳା ଜହ୍ନ ଛନ ଛନ ଇଚ୍ଛା ହୁଏ ଦେଖୁଥାନ୍ତି ମୁହିଁ ଦିବାନିଶି ପ୍ରତିଦିନ। କାଳିଆ ଠାକୁରଙ୍କର ସେ ଚକା ଆଖିକୁ କଳା ଶ୍ରୀଅଙ୍ଗକୁ କଳା ଶ୍ରୀମୁଖକୁ ରଙ୍ଗ ଅଧରକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଭିଡ଼ ଲାଗିଥାଏ ଏବଂ ଏହି ଭିଡ଼ ଭିତରେ ଭକ୍ତର ସେ ଭାବ ସ୍ପଷ୍ଟ ଭାବରେ ବାରି ହୋଇଯାଏ ଯେତେବେଳେ ସେ ତା'ର ଭାବକୁ ସ୍ମୃତିକୁ ଅନୁଭୂତିକୁ ବଖାଣିଥାଏ ଏବଂ ଆମେ ତାକୁ ସାଉଁଟି ଥାଏ ଆପଣଙ୍କ ପାଖରେ ପହଞ୍ଚାଇଥାଏ। ଏବଂ ଇଏ ଦେଖାଉଛନ୍ତି ଚିତ୍ର ଦେଖାଉଛନ୍ତି ଚିତ୍ର ଯେ ମହାଲକ୍ଷ୍ମୀ ଯିଏ ଜଗତ ଜନନୀ ଜଗଦ୍ଧାତ୍ରୀ ଯିଏ ସ୍ୱୟଂ ବିଷ୍ଣୁଙ୍କ ଘରଣୀ ଯିଏ ଲକ୍ଷ୍ମୀ ଠାକୁରାଣୀ କାଳିଆ ଠାକୁରଙ୍କ ଘରଣୀ ବିଦ୍ୟମାନ ହୋଇଛନ୍ତି ଶ୍ରୀମନ୍ଦିରରେ। ଶ୍ରୀମନ୍ଦିର ତାଙ୍କର ଅଧିଷ୍ଠାନ କ୍ଷେତ୍ର ଏବଂ ତାଙ୍କରି ଯୋଗୁଁ ଏ ମନ୍ଦିରର ଶ୍ରୀ ବୃଦ୍ଧି ଏବଂ ଶ୍ରୀ ଅର୍ଥ ଲକ୍ଷ୍ମୀ ଏବଂ ନିଜେ ସିଏ ଏଇଠି ବିଦ୍ୟମାନ କରିଛନ୍ତି ଏବଂ ତା ସହିତ ଇଏ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି ତୋରଣ ଲକ୍ଷ୍ମୀଙ୍କର ଚିତ୍ର ତୋରଣ ଲକ୍ଷ୍ମୀ ଯିଏକି ସିଂହଦ୍ୱାରର ସମ୍ମୁଖ ଭାଗରେ ଅର୍ଥାତ୍ ଧର୍ମଦ୍ୱାରରେ ପ୍ରବେଶ କଲାବେଳେ ଯେହେତୁ ସିଂହଦ୍ୱାର ହେଉଛି ଧର୍ମର ଦ୍ୱାର ଧର୍ମ ଅର୍ଥ କାମ ମୁଖ୍ୟ ଚାରିଟି ଦ୍ୱାର ରହିଛି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ହୋଇ ତାରି ଭିତରେ ଇଏ ଧର୍ମର ଦ୍ୱାର ଗୋଟେ ଯେତେବେଳେ ଯାଇଥାନ୍ତି ଭକ୍ତମାନେ ଅଗ୍ରଭାଗରେ 22 ଫୁଟ ଉଚ୍ଚତାରେ ଇଏ ତୋରଣ ଲକ୍ଷ୍ମୀ ଅବସ୍ଥିତ ଯାହାଙ୍କୁ ପୂଜା ପଣ୍ଡା ସାମନ୍ତ ପ୍ରତ୍ୟେକ ଗୁରୁବାରରେ ମାଜଣା କରିଥାନ୍ତି ନୂଆ ଶାଢ଼ୀ ପିନ୍ଧିଥାନ୍ତି ଏବଂ ପୂଜା ମଧ୍ୟ ହୋଇଥାଏ ମାଆଙ୍କ ପାଖରେ ଏବଂ ସେ ଚିତ୍ର ଦେଖାଉଛନ୍ତି ତାଙ୍କରିଠୁ ଆରମ୍ଭ କରିବା କାହିଁକିନା ଭକ୍ତି ଯେତେବେଳେ ଆରମ୍ଭ ହୁଏ ଭାବ ଯେତେବେଳେ ଆରମ୍ଭ ହୁଏ ସ୍ୱୟଂ ମାଆ ନିଜେ ଥାଆନ୍ତି ସେ ଭକ୍ତିରେ ଭାବରେ ସବୁଠି ତାଙ୍କର ଉପସ୍ଥିତି ରହିଛି। ସେ ଯେହେତୁ ଇଏ କ୍ଷେତ୍ରର ମାଲିକାଣୀ ଯେହେତୁ ସିଏ କ୍ଷେତ୍ରକୁ ଚଳାନ୍ତି ତାଙ୍କରି ଯେମିତି କଳା ଠାକୁରଙ୍କର ନିର୍ଦ୍ଦେଶରେ ପୁରା ଜୀବ ଜଗତ ଚାଲିଥାଏ ଠିକ୍ ସେମିତି ଭାବରେ ଶ୍ରୀମନ୍ଦିର ମାଆଙ୍କର ନିର୍ଦ୍ଦେଶରେ ହିଁ ଚାଲିଥାଏ ତାଙ୍କରି ଉପସ୍ଥିତି ଯୋଗୁଁ ଏ ଶ୍ରୀମନ୍ଦିରର ଶ୍ରୀ ରହିଥାଏ ଶ୍ରୀ ବୃଦ୍ଧି ହୋଇଥାଏ। ଏବଂ ଯିବା ଭକ୍ତଙ୍କ ପାଖକୁ ଭିଡ଼ିଓ ଜର୍ନାଲିଷ୍ଟ ଚିତ୍ତଙ୍କୁ ଅନୁରୋଧ କରିବି ଚିତ୍ତ ଟିକେ ଦେଖେଇବା ଚିତ୍ର ଯେହେତୁ ଭକ୍ତଙ୍କ ପାଇଁ ଏ କାର୍ଯ୍ୟକ୍ରମ ଭକ୍ତଙ୍କୁ ଆଉ ବେଶୀ ସମୟ ଲୁଚେଇ ରଖିହେବ ନାହିଁ ଭକ୍ତ ଯେଉଁଠି ଅଛନ୍ତି ସିଂହଦ୍ୱାର ସେଡ଼୍ ସେଇଠିକି ଯିବା କାହିଁକିନା ସିଂହଦ୍ୱାର ସେଡ଼୍ ପରିପୂର୍ଣ୍ଣ ହେଲାଣି ଭକ୍ତମାନଙ୍କର ସେ ଭାବାବେଗ ସହିତ ପରିଚିତ ହେବା କ'ଣ ସ୍ମୃତି ଅନୁଭୂତି ରହିଛି ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସିଲେଣି ବିଭିନ୍ନ କୋଣରୁ ଭକ୍ତମାନେ ଆସିଲେଣି କାଳିଆର ମହିମା ସମସ୍ତଙ୍କ ପାଖରେ କିଛି ନା କିଛି ପହଞ୍ଚିଥିବ ତେଣୁ ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କର ଟିକିଏ ଭାବଧାରାକୁ ସାଉଁଟିବା ଅନେକ ଭକ୍ତ ତ ନୀତିଦିନିଆ କାଳିଆ ପାଖକୁ ଆସିଥାନ୍ତି ସେମାନଙ୍କର ସେ ନୀତିଦିନିଆ ଅଭ୍ୟାସ ସକାଳ 9 ହଉଣୁ ଗାଧୋଇ ପାଧୋଇ ଆସି ଛିଡ଼ା ହୋଇଯିବେ କାଳିଆକୁ ଟିକିଏ ଦର୍ଶନ କରିବେ ତା'ର ମଙ୍ଗଳ ଆଳତୀ ଦର୍ଶନ କରିବେ ଆଉ କିଛି ଭକ୍ତ ଯେଉଁମାନେ ରହିଛନ୍ତି ସେମାନେ ବିଭିନ୍ନ ପ୍ରାନ୍ତରୁ ଆସିଥିବେ ଯାହାଙ୍କ ପାଇଁ ଇଏ ପ୍ରଥମ ଅନୁଭବ ବା ପ୍ରଥମ ଅନୁଭୂତି ହୋଇଥାଏ।